ନା ଟିକେ, ନା ଟିକେ କୁହନ୍ତୁ। ମୋ ନାଁ ଶ୍ରୀ ଶରତ କୁମାର ସାହୁ, ସ୍ୱର, କମରପୁର, ବାଲେଶ୍ୱର ଡିଷ୍ଟ୍ରିକ୍ଟ। ବାଲେଶ୍ୱର ସ୍ୱର ନାଇଁ? କୁହନ୍ତୁ, ଆପଣ ଅନୁଭୂତି ତ ରଖିଛନ୍ତି, ପ୍ରଭୁଙ୍କୁ ବି ପାଇଛନ୍ତି, ସେଦିନ କୁହନ୍ତୁ। ସବୁବେଳେ ତ ମୋ ପ୍ରଭୁଙ୍କୁ ଡାକେ, ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ସବୁବେଳେ ମୋ ପଛରେ ଅଛନ୍ତି। ମୋ ପୁଅ 2.5 ବର୍ଷର ହେଇଥିଲା ସୁନାବେଶ, ଆମର 12 2012 13 ବୋଧେ ସୁନାବେଶ, 2012, 2.5 ବର୍ଷ ଯେତେବେଳେ ହେଇଥିଲା ମୁଁ ନେଇକି ଆସିଥିଲି। ଏ ବଡ଼ ଦାଣ୍ଡରେ ପାଣି ଏତେ ଏତେ ଥିଲା, ଆସିଥିଲୁ। ଲାଇଟ୍ ହାଉସ୍ ପାଖରେ ଆମେ ଥିଲୁ, ଲାଇଟ୍ ହାଉସ୍ ପାଖରେ ରୁମ୍ ନେଇଥିଲୁ, ସେଠି ରଖି ମୋ 3 ଜଣ ସାଙ୍ଗ ଆମେ ଗାଡ଼ି କରିକି ଆସିଥିଲୁ। ସମୁଦ୍ରରେ ଆମେ ଗାଧୋଉଥିଲୁ, କିନ୍ତୁ ମୋ ପୁଅ ଆଉ ମୋ ସାଙ୍ଗର ଜଣେ ମିସେସ୍ ସେ ଗାଧୋଉନଥିଲେ, ମୋ ପୁଅ ପାଖକୁ ଧରିକି ବସିଥିଲେ। ହଠାତ୍ ମୋ ପୁଅ କୁଆଡ଼େ ଚାଲେ ଉଭାନ ହେଇଗଲା। ଲକ୍ଷ ଲକ୍ଷ ଲୋକ, ଲକ୍ଷ ଲକ୍ଷ ଲୋକ, ଲକ୍ଷ ଲକ୍ଷ ଲୋକ, ମାନେ କେଉଁଠି ମୁଁ ପାଇବି? ଶୁଣ, ଆମର ଲାଇଟ୍ ହାଉସ୍ ପାଖରୁ ଖୋଜୁଛୁ। ମୁଁ ଆଉ ମୋ ମୁଣ୍ଡ ଆଉ କିଛି କାମ କଲାନି, ମୁଁ ମାନେ ସେଇଠି ବାଲିରେ ଗଡ଼ିଲି। ମୋର ଜଣେ ସାଙ୍ଗ, ସେ ବଡ଼ ଭାଇ ହେବେ ମୋର, କୁମାର ସମୂହ ଦେ, ସିଏ ଏବେ ସ୍ୱରରେ ରହୁନାହାନ୍ତି, କଟକରେ ରହୁଛନ୍ତି, ସିଏ ମୋ ସାଙ୍ଗରେ ଆସିଥିଲେ। ଭଗବାନ ମୋ ପ୍ରଭୁ ତାଙ୍କୁ ବୋଧେ ଜଣେଇଲେ ସିଏ କେଉଁଠି ଅଛି। ସଙ୍ଗେ ସଙ୍ଗେ ମୁଁ ଅନେଇଛି, ସେ ଚାଲି ଚାଲିକି ଆସିଲେ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ, ଏଇପଟକୁ ଆସିଲେ। କିନ୍ତୁ ମୋ ସ୍ୱର୍ଗଦ୍ୱାର ପାଖରେ ମୋ ପୁଅ ଗୋଟେ ଦୋକାନରେ ବିସ୍କୁଟ ଖାଇକି ବସିଛି। ଲକ୍ଷ ଲକ୍ଷ ଲୋକ, ମାନେ କେମିତି ସେ ଜାଣିଲା ସେଇଠି ସେ ବସିଛି? ମୁଁ ସେଇଠୁ ଜାଣିଲି। କିଏ ଦେଖିଲା? ମୋ ସାଙ୍ଗ ଯେ ରାଜା ବୋଲିକି, କୁମାର ସମ୍ଭବ ଦେ। କେତେ ସମୟ ଆପଣ ଏମିତି ଅନ୍ଧାର ଭିତରେ, ଭୟ ଭିତରେ, ବିଚଳିତ ଭିତରେ ରହିଲେ? ହଁ ହଁ, 1.5 ଘଣ୍ଟା 2 ଘଣ୍ଟା ହେଇଯିବ ରହିଲୁ। ଲକ୍ଷ ଲକ୍ଷ ଲୋକ ସୁନାବେଶ ଦିନ ସକାଳୁ, ମାନେ ସମୁଦ୍ରର ମାନେ ଲକ୍ଷ ଲୋକ, ମାନେ ସୋରିଷ ପକେଇଲେ ବି ପଡ଼ିବନି ଯେମିତି ମାନେ ଥିଲା। ଯାଉ ତାକୁ ନେଇକି ଆସିଲା, ଆସିଲା ପରେ ରଥ, ତାପରେ ଆସିଲୁ ଗାଧେଇଲୁ। ଆଉ ସେଇଦିନ ଲାଷ୍ଟ ସେଇ ବର୍ଷ ଥିଲା ଜଗନ୍ନାଥଙ୍କ ରଥକୁ ଚଢ଼ିବା ଆମର ଥିଲା, ହେଉଛି ମାନେ ସେଇଟା ଥିଲା ଆମର ଜଗନ୍ନାଥ ମହା ରଥକୁ ଚଢ଼ିବାର ସେଇଟା ଲାଷ୍ଟ ବର୍ଷ ଥିଲା। ତା ପର ବର୍ଷଠୁ ନବକାଳ ହେଲା, ବନ୍ଦ ହେଇଗଲା। ଜଗନ୍ନାଥ ବାବୁ ମୁଁ ରଥକୁ ଚଢ଼ିଛି, ରଥକୁ ମୁଁ ଜାଣିଛି, ରଥର ସ୍ଲୋପିଂ ଅଛି, ସ୍ଲୋପିଂ ଅଛି, ମୁଁ ସେଇଥର ଜାଣିଲି ସ୍ଲୋପିଂ ଅଛି। ଏତେ ଭିଡ଼ ଭିତରେ ଗୁଡ଼ ଖସିରେ ମୋ ଚଷମା ବି ପଡ଼ିଗଲା। ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ଏତେ ଆଲିଙ୍ଗନ କରିଛି, ବିଶ୍ୱାସ କରିପାରିବେନି। ମୁଁ ଭାବିଲି ମୁଁ ପୁରା ଜଗନ୍ନାଥ ପାଖରେ ଅଛି, ମାନେ ଏତେ ମାନେ ମୋତେ ମାନେ ଇଏ ହେଲା, ମାନେ ଏତେ ମୋତେ ମାନେ ମୁଁ ସେଇ ଜଗନ୍ନାଥ ସେଇ ରଥ ଉପରେ ବସିକି ବହୁତ ସମୟ ମୋ ଆଖିରୁ ଲୁହ ବାହାରିଛି ବହୁତ। ମାନେ ମୋ ପୁଅକୁ ପାଇଲି, ବର୍ତ୍ତମାନ ଏଇ ପୁଅ ମୋ ପାଖରେ ଅଛି, ବହୁତ ମାନେ ସେଇଟା ଗୋଟେ ଅନୁଭୂତି। ଆଉ ଯେତେବେଳେ ଆପଣ ଏ ଘଟଣା ସବୁ କହୁଛନ୍ତି, ସେ ଦିନକୁ ଆପଣ ସମ୍ପୂର୍ଣ୍ଣ ଭାବେ ଫେରି ଯାଇଥିଲେ ନା? ରଥରେ ପ୍ରଭୁଙ୍କୁ ଛୁଇଁବା, ସ୍ପର୍ଶ କରିବାର ଯେଉଁ ସୌଭାଗ୍ୟ ଆପଣ ପାଇଥିଲେ, ଆପଣଙ୍କର ହିଁ ଶେଷ ବର୍ଷ ସେଇଦିନ। ତା ଠିକ୍ କଥା କହିଲେ, ଆଉ ଏ ସୁଯୋଗ କେହି ବି ପାଉନାହାନ୍ତି, ପ୍ରଭୁଙ୍କ ଇଚ୍ଛା। କିନ୍ତୁ ଆପଣ ଯେଉଁ କହିଲେ ଅନୁଭବ, ଯେତେବେଳେ ଥରୁଟିଏ କଲେ ପୁଅକୁ ନେଇକି ଘଟଣା ଘଟିଛି ବୋଲି, ଏହା ଜୀବନ ସାରା ରହିବ। ପ୍ରଭୁ ଏମିତି ମୋ ସହିତ ଲୀଳା କରିଥିଲେ ନା ମୋତେ ମୋ ପୁଅକୁ କିଛି ସମୟ ହଜେଇ ଦେଇ ମୋତେ ଏମିତି? ମୁଁ ସେଇଟା ହିଁ ଭାବିଛି। ମୋର କିଛି ଗୋଟେ ଥିଲା, ଭଗବାନ ମୋତେ ଦେଖାଇ ଦେଲେ। ଆଉ ଭଗବାନ ବି ଅଛନ୍ତି, ଜଗନ୍ନାଥ ବି ଅଛନ୍ତି, ଥିଲେ କ'ଣ ଏ ସଂସାର କ'ଣ ଚାଲିଥାନ୍ତା? ହଉ, ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି? 4:30ରୁ 8 ପର୍ଯ୍ୟନ୍ତ ଆମର କଣ୍ଟିନ୍ୟୁ ଚାଲେ, ଭୋର 4:30ରୁ 8 ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲେ। ଆଉ ମୋର ଅନୁଭୂତି ଥିଲା ମୁଁ କେବେ ଆସିବି, ମୋ ଅନୁଭୂତି କହିବି। ଆଉ ତ ଗୁଡ଼ାଏ ଅନୁଭୂତି ରହିଛି। ଆପଣଙ୍କର ତ ଅନୁଭୂତି ସରିବନି, ଗୋଟିଏ କହିଲେ, ତେଣୁକରି ସେତିକିରେ ଶାନ୍ତି ହେଲେ ଭଲ। ପୁଣି ଅନ୍ୟ ଭକ୍ତମାନେ ଅଛନ୍ତି, ତାଙ୍କୁ ବି ସୁଯୋଗ ଦେବା କଥା, ସମସ୍ତଙ୍କର ଇଚ୍ଛା। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଜଣାଣ ବହିଟିଏ ଦେବୁ, ଧନ୍ୟବାଦ ଦେବୁ। ମନ ଭିତରେ ପ୍ରଭୁଙ୍କୁ ରଖିଲେ ହିଁ କୌଣସି ବିପଦ ଆସିବନି। ଧନ୍ୟବାଦ ଦେବୁ।